କାଲିଠୁ ଆରମ୍ଭ ହେବ 12ରୁ 14 ବର୍ଷ ବୟସ୍କଙ୍କ ଟିକାକରଣ। ଯେଉଁମାନେ 2015 ମାର୍ଚ୍ଚ 10 ପୂର୍ବରୁ ଜନ୍ମ ହୋଇଛନ୍ତି ସେମାନଙ୍କୁ କୋଭିଡ୍ ଟିକା ଦିଆଯିବ। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଉଭୟ ଅନ୍ଲାଇନ୍ ଓ ଅଫ୍ଲାଇନ୍ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ। କୋୱିନ୍ ପୋର୍ଟାଲରେ ଏ ବର୍ଗଙ୍କ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫ୍ଲାଇନ୍ରେ ସ୍କୁଲ୍ଗୁଡ଼ିକରେ ଟିକା ଦିଆଯିବ। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ୍ ଟାଇମିଂ ଅନୁସାରେ ଟିକାକରଣ କରିବାକୁ ସିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ବିଭାଗ ଏସ୍ସି ଏସ୍ଟି ବିଭାଗ ସହିତ ସମନ୍ୱୟ ରଖି କରାଯିବ ଟିକାକରଣ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ଲାଗି ଡେଡିକେଟେଡ୍ ସେଣ୍ଟର ଖୋଲାଯିବ। 28 ଦିନ ବ୍ୟବଧାନରେ 2ଟି ଡୋଜ୍ ଟିକା ଦିଆଯିବ। ଏବେ ରାଜ୍ୟରେ 15,47,000 କୋଭାକ୍ସ ଟିକା ମହଜୁଦ ରହିଛି। କିଛି ଉପାନ୍ତ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାକୁ ଆଜି ରାତି ସୁଦ୍ଧା ଟିକା ପହଞ୍ଚିଯିବ। ଟିକା ନେବାକୁ ରାଜ୍ୟରେ 12-14 ବର୍ଷ ବର୍ଗର 15,21,000 ପିଲା ରହିଛନ୍ତି। ଏମାନଙ୍କ ଟିକାକରଣ ଲାଗି 3,000 ଟିକାଦାତା 3,000 ଭେରିଫାୟର୍କୁ ନିୟୋଜିତ କରାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଯେଉଁମାନେ ମାର୍ଚ୍ଚ 15, 2010 ପୂର୍ବରୁ ସେମାନଙ୍କର ଜନ୍ମ ତାରିଖ ଅଛି ସେମାନଙ୍କର ଟିକାକରଣ କରାଯିବ ଏବଂ ସେମାନଙ୍କର ବୋଥ୍ ଅନ୍ଲାଇନ୍ ହୋଇପାରିବ ଏବଂ ଅନ୍ସ୍ପଟ୍ ବି ରେଜିଷ୍ଟ୍ରେସନ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର କୋୱିନ୍ ପୋର୍ଟାଲରେ ଏଇ ଯେଉଁ ଫିଚର୍ଟା ଆସିବା ପାଇଁ କିଛି ସମୟ ଲାଗିବ, ତେଣୁ ବର୍ତ୍ତମାନ ଆମେ ପ୍ରାରମ୍ଭରେ ଅନ୍ସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ସେମାନଙ୍କର ଟିକାକରଣ ଆମେ କରିବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ସ୍କୁଲ୍ମାନେ ଅଛନ୍ତି ସେଇ ସ୍କୁଲ୍ମାନଙ୍କରେ ସେମାନଙ୍କର ଟିକାକରଣ ଆରମ୍ଭ କରିବୁ। ସେମାନଙ୍କର ଭ୍ୟାକ୍ସିନ୍ ହେଉଛି କର୍ବିଭ୍ୟାକ୍ସ। କର୍ବିଭ୍ୟାକ୍ସ ଆମର 2ଟା ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ ଏବଂ ଆଗରୁ ଯେମିତି ଦିଆଯାଉଥିଲା ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ଦିଆଯିବ।